ରଜରେ ଶାଶୁ ଘରକୁ ଫେରି କୁଆଡ଼େ ରୋଷେଇ ଆରମ୍ଭ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ଖବର ଏବେ ବେଶ୍ ଚର୍ଚ୍ଚା ଧରିଛି କି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଖେଳିଛନ୍ତି ନିଜ ଶାଶୁ ଘରକୁ, ମାନେ ଅନୁ ମହାନ୍ତିଙ୍କ ଘରକୁ। ଯାହା ଜଣାପଡ଼ୁଛି ଏବେ ଚାଲିଛି ରଜର ପର୍ବ। ରଜ ପର୍ବଟିରେ ସମସ୍ତଙ୍କ ଘରକୁ ଯାଇଛନ୍ତି ରଜ ପାଳିବା ପାଇଁ। ଏରି ଭିତରେ କ'ଣ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫେରିଛନ୍ତି ନିଜ ଶାଶୁ ଘରକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ବର୍ଷ ରଜରେ ଶାଶୁ ଘରକୁ ଫେରିଥାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କ ପରିବାର ସହିତ ବର୍ତ୍ତମାନ ସମୟରେ ସେ ଫେରି ଖୁସି ମନାଇଥିବାର ଜଣାପଡ଼ୁଛି। ସେହିଭଳି ଭାବେ ଏ ବର୍ଷ ମଧ୍ୟ ବର୍ଷା ଫେରିଛନ୍ତି ନିଜ ଶାଶୁ ଘରକୁ। ନିଜ ବାପ ଘର ପରେ ଏବେ ଶାଶୁ ଘରକୁ ଫେରି ସେ ରଜରେ ଖୁସି ମନାଇଥିବାର ଜଣାପଡ଼ୁଛି ଏବଂ ନିଜ ହାତରେ ରୋଷେଇ କରି ଯାହା ଜଣାପଡ଼ୁଛି ନିଜ ଶାଶୁ ଶ୍ୱଶୁରଙ୍କୁ ସେ ଖାଇବା ପାଇଁ ଦେଇଛନ୍ତି। ଏରି ଭିତରେ ଶାଶୁ ଶ୍ୱଶୁର ବର୍ଷାଙ୍କ ଉପରେ ବହୁତ ଖୁସି ହୋଇଛନ୍ତି ଏବଂ ତା ସହିତ ଉଭୟ ଅନୁଭବ ଏବଂ ବର୍ଷାଙ୍କ ପରିବାର ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। କାହିଁକି ନା ଅନେକ ଦିନ ପରେ ବର୍ଷା ଫେରିଛନ୍ତି ଶାଶୁ ଘରକୁ, ପୁଣି ଏକ ମାହୋଲ ରଜ ପର୍ବରେ, ଯାହାକୁ ବର୍ତ୍ତମାନ ସମୟରେ ଉଭୟ ପରିବାର ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି।